ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ମଣିଷ ଯିଏକି ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିତଲ ବ୍ଲକ ବୁଧେଇ ଗ୍ରାମର। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମୋ ବଡ଼ ଭାଇ ମିଠୁ ଭାଇ, ଯିଏକି ଦୀର୍ଘ ଦିନ ହେଲା ଯାତ୍ରା ପାର୍ଟିରୁ ରହିଯାଇଥିଲେ, ଫେରି ଦେହର ଅସୁସ୍ଥ ଥିବାରୁ ରହିଯାଇଥିଲେ। ବର୍ତ୍ତମାନ ଯାତ୍ରା କଳିଙ୍ଗ କନ୍ୟାରେ କାମ କରୁଛନ୍ତି। ଆସନ୍ତୁ ସିଧାସଳଖ ଜାଣିବା, ଯାତ୍ରା କଳିଙ୍ଗ କନ୍ୟା ନାଟକ ବିଷୟରେ ଜାଣିବା, ରାଇଟର ଆଉ ଡାଇରେକ୍ଟର ବିଷୟରେ ଜାଣିବା, କ'ଣ ସେ କହୁଛନ୍ତି। ମିଠୁ ଭାଇ, ନମସ୍କାର। ନମସ୍କାର। ଦୀର୍ଘ ଦିନ ହେଲା ଆପଣ ଯାତ୍ରା ପାର୍ଟିରେ ଫେରି ଫେରି ଘରେ ରହିଯାଇଥିଲେ, ଆପଣଙ୍କ ଦେହ ଅସୁସ୍ଥ ଥିଲା ପୂର୍ବରୁ ଆପଣ କହିଥିଲେ। ବର୍ତ୍ତମାନ ଯାତ୍ରା କଳିଙ୍ଗ କନ୍ୟାରେ ଆପଣ କାମ କରୁଛନ୍ତି। ଯାତ୍ରା କଳିଙ୍ଗର ନାଟକ କ'ଣ ବର୍ତ୍ତମାନ ଚାଲିଛି? ଯାତ୍ରା କଳିଙ୍ଗ କନ୍ୟା ନାଟକ ଚାଲିଛି ଛବିରାଣୀର ନୂଆ କାହାଣୀ, ସରିଗଲା ଗପ ରହିଗଲା ପାପ, କାରଣ ପୁରୁଣା ନାଟକ ଦୁଇଖଣ୍ଡ। ଏ ବର୍ଷ ନୂଆ ନାଟକ ହେଇଛି ଆଖି ଅଛି କାନ୍ଦିବା ମନା, ମନ୍ଦିର କହିବ ସିନ୍ଦୁର କଥା। ଚାରିଖଣ୍ଡ ନାଟକ ଭିତରୁ ଆପଣଙ୍କର ଭୂମିକା ସବୁ କ'ଣ ପଡ଼ିଛି ଭାଇ? ଭୂମିକା କହିଲେ ମୋର ଦୁଇଖଣ୍ଡ ନାଟକ ଫାଦର ରୋଲ୍ ପଡ଼ିଛି। ଆଉ ଖଣ୍ଡକରେ ଗୋଟେ ନେଗେଟିଭ୍ ଟାଇପ୍ର କ୍ୟାରେକ୍ଟର ପଡ଼ିଛି, ନେଗେଟିଭ୍ ରୋଲ୍ଟି, ପୋଲିସ ମ୍ୟାନ୍ ଟାଇପ୍। ଦର୍ଶକମାନଙ୍କୁ ମୋତେ ଡାଇଲଗ୍ ଶୁଣିବେ? ହଁ, ଶୁଣିବେନି କାହିଁ? ଆମର ଗୋଟେ ନାଟକ ଆଖି ଅଛି କାନ୍ଦିବା ମନା, ଆମର ରାଇଟର, ଆମର ନୂଆ ନାଟକ ବର୍ଷର ଆଖି ଅଛି କାନ୍ଦିବା ମନା, ତାଙ୍କର ରାଇଟର ହେଉଛନ୍ତି ପ୍ରଫୁଲ୍ଲ ବ୍ରହ୍ମ ଏବଂ ଡିରେକ୍ଟର ସାର୍ ହେଉଛନ୍ତି ଆମର ସୁଶାନ୍ତ ଦାସ। ତାଙ୍କ ନାଟକରେ ମୋର ଗୋଟେ ଫାଦର ରୋଲ୍ ପଡ଼ିଛି ଏବଂ ତା ଦେହରେ ଗୋଟେ ସଂଳାପ କହୁଛି। ସବୁ ବାପାଙ୍କ ପରି ମୋ ମନରେ ବି ଗୋଟେ ସ୍ୱପ୍ନ ଥିଲା, ମୋର ଏକମାତ୍ର ଅଲିଅଳି ଝିଅର ବାହାଘର ହବ, ବାଜା ବାଣ ରୋଷଣୀ ଜାଳି ପାଲିଙ୍କି ଚଢ଼ି ବର ଆସିବ, ମାଟିର ବେଦୀରେ ବସି ସତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ଝିଅର ହାତ ଗଣ୍ଠି ପଡ଼ୁଥିବ, ଆଉ କନ୍ୟାର ବାପ ହିସାବରେ କନ୍ୟାଦାନ କରି ମୋ ମହାପୁଣ୍ୟ ଅର୍ଜନ କରିବି। ହେଲେ ସବୁ ଆଶା ମୋର ଆଶା ରହିଗଲା, ରହିଗଲା ଆଶାରେ। ନା ମୁଁ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିପାରିଲି, ନା ଝିଅ ଜ୍ୱାଇଁଙ୍କ ହସିଲା ଖୁସିଲା ସଂସାରକୁ ମୁଁ ଦେଖିପାରିଲି, ଦେଖିପାରିଲି। ସୁନ୍ଦର, ଅତି ସୁନ୍ଦର ଥିଲା। ଧନ୍ୟବାଦ ମିଟୁ ଭାଇ, ଭଲ ଲାଗିଲା। ଦର୍ଶକ ବନ୍ଧୁ, ଇଏ ଥିଲା ମିଟୁ ଭାଇଙ୍କର ବର୍ତ୍ତମାନ ଆଖି ଅଛି କାନ୍ଦିଆ ମନର ଭଲ ଡାଇଲଗ୍ଟେ। ମିଟୁ ଭାଇ, ଆପଣ ପୂର୍ବରୁ ଯେଉଁ ଯାତ୍ରା ଜଗତ ରହିଯାଇଥିଲେ, ଯେଉଁ ଅନୁଷ୍ଠାନ ମାନଙ୍କରେ କାମ କରୁଥିଲେ, କେଉଁ କେଉଁ ଅନୁଷ୍ଠାନ ସବୁ ଆପଣ କାମ କରୁଥିଲେ? ମୁଁ ପ୍ରଥମେ 97 ମସିହାରେ ସୁବର୍ଣ୍ଣେଶ୍ୱରୀ ଗଣନାଟ୍ୟ ଯୋଗଦେଲି। ସୁବର୍ଣ୍ଣେଶ୍ୱରୀ ଗଣନାଟ୍ୟ ପରେ 99 ମସିହାରେ ମୁଁ ଯୋଗଦେଲି ତାରିଣୀ ଗଣନାଟ୍ୟ, ତାରିଣୀ ପରେ ତ୍ରିନାଥ ଗଣନାଟ୍ୟ ଏବଂ ଶିବାନୀ। ଏଇ ପାର୍ଟିରେ ମୁଁ ଚଳିଛି ଏବଂ ସବୁଠାରୁ ଅଧିକା ଦିନ ମୁଁ ରହିଛି ତ୍ରିନାଥ ଗଣନାଟ୍ୟରେ। ନାଟକ ସବୁ କ'ଣ ଥିଲା ତ୍ରିନାଥ ଗଣନାଟ୍ୟ ସେତେବେଳେ? ତ୍ରିନାଥ ଗଣନାଟ୍ୟ ଥିଲା ନାଟକ ବର୍ଷାରଣ୍ୟ ଭିଜା ଓଢ଼ଣୀ, କଳ୍ପନା ଛକରେ କୁନ୍ତଳା ଆପା, ଦେହଦାନ ମହାପୁଣ୍ୟ, ସବୁ ଅଙ୍କ ଭୁଲ ହେଇଗଲା, ବାସି ବିଛଣା, ଏସବୁ ନାଟକ ଥିଲା। ସେଥିରେ ସବୁ ଅଭିନେତା ଅଭିନେତ୍ରୀ ମାନେ କେଉଁମାନେ କାମ କରୁଥିଲେ ଆପଣଙ୍କ ସାଙ୍ଗରେ? ସେତେବେଳେ ଦୀପକ ବୋଷ, ମନୋଜ ନାୟକ, ମୁନା ରାଉତ ଏବଂ ଦୟା, ନୃସିଂହ କମେଡ଼ି, ଆମର ନୃସିଂହ ବି, ଆଉ ନୀଲଭାଇ କମେଡ଼ି, ଆମର ବାସୁଇ, କଳାସେଇ, ଏଇମାନଙ୍କ ସାଙ୍ଗରେ ମୁଁ କାମ କରୁଥିଲି। ଏତେ ଦିନ କାଳ ଆପଣ ତ୍ରିନାଥ ଗଣନାଟ୍ୟର କାମ କଲେ, ତାର ତ୍ରିନାଥ ଗଣନାଟ୍ୟର ସବୁଠୁ ଭଲ ନାଟକ କ'ଣ ଥିଲା? ଭଲ ନାଟକ ତ ସବୁ ଥିଲା, କିନ୍ତୁ ମୋ ପାଇଁ ଭଲ ନାଟକ ଥିଲା ଖଣ୍ଡ ନାଟକ ମୋ ପାଇଁ ପାର୍ଟ ଥିଲା ବର୍ଷାରଣ୍ୟ ଭିଜା ଓଢ଼ଣୀ। ସେଥିରୁ ବୋଧେ ଡାଇଲଗ୍ ଶୁଣିବା? ଶାନ୍ତି ଶାନ୍ତି ଶାନ୍ତି, ଆମ ଘରେ ଶାନ୍ତିକି ଖୋଜା ଚାଲିଛି। ମାନେ ମୁଁ ବହୁତ ଶାନ୍ତି ନୁହଁ, peace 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 is equal to ଶାନ୍ତି। ହେଲେ ପେଟରେ ଓଦାକନା ଦେଇ କେହି କ'ଣ କେବେ ଶାନ୍ତି ଖୋଜେ? କିନ୍ତୁ ମୋ ବାପା କୋତଲା ବାପା ମାଷ୍ଟର ସୁଦାମ ମହାନ୍ତି ଜୀବନ ସାରା ପେଟକୁ ସିନ୍ଦୁକ କରି କାନ୍ଧକୁ ଅଲୁଗୁଣି କରି ବଞ୍ଚିଲା, ଏବେ ଅବସର ନେଇ ଶାନ୍ତି ଖୋଜୁଛି, ସୁଇଟ୍ ଡ୍ରିମ୍। ସ୍କୁଲରେ ଭାଷଣ ଦେଉଥିଲା, ପିଲେ ମନେ ରଖ, you can call break your day, you can call one minute twice. ହେଲେ ନିଜେ କିଛି ମନେ ରଖିପାରିଲାନି, ସବୁ ଭୁଲିଗଲା। ଏବେ ଅବସର ନେଇ ଶାନ୍ତି ଖୋଜୁଛି, ପକେଟରେ ଗୋଟାଏ ପଇସା ନାହିଁ, କିନ୍ତୁ ମନ କହୁଛି ତାର ଘୋଡ଼ା ଚଢ଼ିବ। ନନସେନ୍ସ ମନ। ବଢ଼ିଆ, ସୁନ୍ଦର, ବଢ଼ିଆ ଲାଗିଲା ମିଟୁ ଭାଇ। ଥିଲେ ମିଟୁ ଭାଇ, ମିଟୁ ଭାଇ ଗୌତମ ମହାନ୍ତି, ଯିଏକି ଯାତ୍ରା ଜଗତରେ ବର୍ତ୍ତମାନ ଯାତ୍ରା କଳିଙ୍ଗ କନ୍ୟାରେ କାମ କରୁଛନ୍ତି। ଦୀର୍ଘ 10 ବର୍ଷ କାଳ ସେ ତାଙ୍କ ଶରୀର ଅସୁସ୍ଥ ଥିଲା, ଇଏ ରହିଯାଇଥିଲେ, ପୁଣି ଫେରିଛନ୍ତି ଯାତ୍ରା ଜଗତକୁ। ମୁଁ ଅନୁରୋଧ କରୁଛି, ଯାତ୍ରା କଳିଙ୍ଗ କନ୍ୟା ଆସିକି ଇଏ ସୌଭାଗ୍ୟ ମହାନ୍ତି ବା ମିଟୁ ଭାଇଙ୍କୁ ଥରେ ଆସିକି ଦେଖନ୍ତୁ, ତାଙ୍କ ନିପୁଣ ଅଭିନୟକୁ ଆପଣମାନେ ଦେଖନ୍ତୁ, ସ୍ୱାଗତ କରନ୍ତୁ। ରହୁଛି, ପୁଣି ଥରେ ମୁଁ ଆଉ ଥରେ ଆସିବି ଆଉ କେଉଁ କଳାକାରଙ୍କ ସହିତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।